ସତ୍ୟ ଘଟଣା ଉପରେ ଆଧାରିତ ଦରଦୀ ପରା ପ୍ରେମ କାହାଣୀ ବିଷୟରେ ଆପଣଙ୍କୁ କହୁଛି। ହଁ, ଏ ପ୍ରେମ କାହାଣୀକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସ ଶୁଣିବା ଦରଦୀ ପରା ପ୍ରେମ କାହାଣୀଟିକୁ। ଚନ୍ଦୁ ବୋଲି ଯୁବକଟିଏ ଥିଲା। ସେ ଗୋଟିଏ ଝିଅକୁ ନିଜ ଜୀବନଠୁ ବହୁତ ଅଧିକ ଭଲ ପାଉଥିଲା। ହେଲେ ଝିଅଟି ଅନ୍ଧୁଣୀ ଥିଲା, ତେଣୁ ଘର ଲୋକ ଏ ପ୍ରେମକୁ ବିରୋଧ କରୁଥିଲେ ଆଉ କହୁଥିଲେ, ସେ ଅନ୍ଧୁଣୀ ଝିଅକୁ ପ୍ରେମ କରୁଛୁ, ତୋତେ କ'ଣ ଲାଭ ମିଳିବ, ଏଣୁ ତୁ ତାକୁ ଭୁଲିଯା। ହେଲେ ଚନ୍ଦୁ ଉପରେ ଏସବୁ କଥାର କିଛି ପ୍ରଭାବ ପଡ଼େନି। ସେ ଠିକ୍ ପୂର୍ବ ଭଳି ସେ ଝିଅକୁ ସେମିତି ଭଲ ପାଇ ଚାଲିଥାଏ। ହେଲେ ଝିଅଟି ଅନ୍ଧୁଣୀ ବୋଲି ମନ ତାର ଭାରି ଦୁଃଖ, ଏଥିପାଇଁ ନିଜକୁ ବି ଘୃଣା କରେ ଆଉ ଭଗବାନଙ୍କୁ ବି ଦୋଷ ଦିଏ। ଆଉ ଚନ୍ଦୁର ଛାତିରେ ମୁଣ୍ଡ ରଖି କୁହେ, ମୁଁ ବୋଧେ ଆଉ ଭଲ ହେବିନି। ଚନ୍ଦୁ ତାକୁ ବୁଝେଇ ଚାଲେ ଆଉ କୁହେ, ତମେ ବ୍ୟସ୍ତ ହୁଅନି, ତମେ ନିଶ୍ଚୟ ଭଲ ହୋଇଯିବ, ତମେ ଦୁଃଖ କରନି, ମୋର ଆଣ। ଚନ୍ଦୁ ଝିଅଟିର ମଥାରେ ଚୁମ୍ବାଟିଏ ଦେଇ କୁହେ, ତମେ ପରା ମୋର ପ୍ରଥମ ପ୍ରେମ, ଏଣୁ ତୁମ ସାଥିରେ ସବୁବେଳେ ରହିଛି ଆଉ ରହିଥିବି। ଦିନକର କଥା, ଚନ୍ଦୁ ଝିଅଟିର ଅଜାଣତରେ କିଛି ଟଙ୍କା ଯୋଗାଡ଼ କରି ଝିଅଟିର ଅପରେସନ୍ କରାଇଛି। ଅପରେସନ୍ ପରେ ଝିଅଟି ନିଜର ଦୃଷ୍ଟିଶକ୍ତି ଫେରିପାଇଛି, ସେ ଏବେ ସବୁକିଛି ଦେଖିପାରୁଛି, ଏଣୁ ଝିଅଟିର ଖୁସି କହିଲେ ନ ସରେ। ହେଲେ ଝିଅଟି ଯେତେବେଳେ ଜାଣିଲା ସେ ଯେଉଁ ଚନ୍ଦୁକୁ ଭଲ ପାଉଛି ସେ ଗୋଟେ ଅନ୍ଧ, ତେଣୁ ଝିଅଟି ସିଧା ସିଧା କହିଦେଇଛି, ତମେ ଜଣେ ଅନ୍ଧ, ମୁଁ ତୁମକୁ ଭଲ ପାଇପାରିବିନି ଆଉ ତୁମକୁ ଜୀବନସାଥୀ ରୂପେ ବି ଗ୍ରହଣ କରିପାରିବିନି, ତୁମକୁ ନେଇ ମୋ ସୁନ୍ଦର ଭବିଷ୍ୟତକୁ ବି ନଷ୍ଟ କରିପାରିବିନି, ମୋତେ କ୍ଷମା କର। ଝିଅଠୁ ଏତିକି ଶୁଣିଲା ପରେ ଚନ୍ଦୁ ହସି ଦେଇ ସେ ଜାଗାରୁ ଯିବାକୁ ଆରମ୍ଭ କଲା। ଯାଉ ଯାଉ କହିଦେଇ ଗଲା, ତମେ ମୋ ଆଖି ଦୁଇଟିର ଯତ୍ନ ନେବ। କାହିଁଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।